श्री गणेशाय नमः। नमस्कार बंधुगण, जय जगन्नाथ। आज हेउछि शुक्रवार। आज आरंभ हेउछि श्री श्री विरजा देवी महापुराण। निश्चय किछि समय हेउ पछे शुणिबाकु चेष्टा करिवे। आसंतु प्रथमे श्री श्री गुरु वंदना करिबा, तापरे विरजा देवी महापुराण आरंभ करिबा। श्री श्री गुरु वंदना। नम नम गुरुदेव नम निरंजन, नम नम गुरुदेव सत्य सनातन, नम नम गुरुदेव भक्त जीवन, नम नम गुरुदेव अखिल विधान, नम नम गुरुदेव अगतिर गति, नम नम गुरुदेव श्रीपादे प्रणति, नम नम गुरुदेव प्रभु ज्ञानदाता, नम नम गुरुदेव गति मुक्तिदाता, नम नम गुरुदेव जगतर नाथ, नम नम गुरुदेव चराचर व्याप्त, नम नम गुरुदेव अनादि अनंत, नम नम गुरुदेव नमामि अच्युत, अनाथर नाथ देव अखिल मूरति, अबोध संताने बारे दियो हे मुक्ति, तुम्भे ब्रह्मा तुम्भे विष्णु तुम्भे महेश्वर, तुम्भे सत्य तुम्भे शांति क्षमार सागर, आकार साकार हेव तुम्भे निराकार, तुम्भे शब्द ब्रह्म पुणी आलोक अंधार, तुम्भे जड़ तुम्भे पिंड पुणे शून्यमय, श्रीरंगा चरणे सदा रही थाउ लय, शरण रक्षण बाना उड़े केरी केरी, शरण जनरे रख हे विश्व विहारी, तुम्भ श्री चरण बिना आन लोड़ा नाही, भव सागर को पारी कर भाव ग्राही। श्री श्री गणेश वंदना। नम नम गणनाथ गौरी नंदन, नम नम गणनाथ नम गजानन, नम नम गणनाथ विघ्न विनाशन, नम नम गणनाथ मूषिक वाहन, नम नम गणनाथ नम विद्याधर, नम नम गणनाथ नम लंबोदर, नम नम गणनाथ देवाग्रे पूजिता, नम नम गणनाथ नम जगत्पिता, नम नम गणनाथ पृथुल उदर, नम नम गणनाथ पाशांकुशकर, नम नम गणनाथ
নম বিঘ্নরাজ তোহর প্রসন্নে সদা সিদ্ধ হুয়ে কার্য তোর দয়া বলে মূর্খ হুই পণ্ডিত সর্বশাস্ত্র মুখ তোর উপজই সত জগত জনরে তুহি অটো জ্ঞান দাতা অষ্টাদশ পুরাণর অটুত করতা তোহর মহিমা নাଥ কিଏ କହିପାରେ ସାଗର ଗଣ୍ଡୁ ସକଲୁ ତୁହି ତୃଷା ତୁରେ ସାଧୁ ସନ୍ଥ ବିଜ୍ଞ ଜନେ ଅଟୁଗଳା ମାଳି ସୁର ସିଦ୍ଧି ମୁନି ଜନେ ଥାଉ ସଦା ପାଳି ତୋର ନାମ ଧରି ପ୍ରାଣୀ ଭବୁ ଯାନ୍ତି ତରି ଅଜ୍ଞାନ ଅନ୍ଧାର ନାଶୁ ଜ୍ଞାନ ଜ୍ୟୋତି ଧରି ଜ୍ଞାନ ଦାତା ତୁହି ନାଥ ଶଙ୍କର ଆତ୍ମଜ ଲିଖନ ପଠନ ଶୋଭା ତୋର ଚତୁର୍ଭୁଜ ମହାବିନାୟକ ଦେବ ବିଘ୍ନ ବିନାଶନ ତୋର ଶ୍ରୀଚରଣ ତଳେ ରହିଥାଉ ମନ ତୋର ଦୟା ବଳେ ମୂର୍ଖ ଜ୍ଞାନ ପ୍ରକାଶଇ ତୋର ଦୟା ବଳେ ସପ୍ତ ସିନ୍ଧୁ ପାରି ହୋଇ ତିମିର ଅନ୍ଧାର ମୁହିଁ ଅଟେ ମୂଢ଼ ମତି ସୁଦୟା କରିଲେ ନାଥ ଲଭିବି ମୁକତି ତ୍ରିଭୁବନେ ତୁହି ନାଥ ଅଟୁ ବିଦ୍ୟାଦାତା ସର୍ବମଙ୍ଗଳ କାର୍ଯ୍ୟର ଅଟୁତ ବିଧାତା ତୋହର ପାଦକୁ ନାଥ ଅଛି ମୁଁ ସୁମରି ଲେଖିବାକୁ କିଛି ମନେ ଅଛି ମୁଁ ବିଚାରି ଅଜ୍ଞାନ ଅନ୍ଧାରେ ଜାଳି ଜ୍ଞାନର ଦୀପାଳି ସୁଦୟା କରିବୁ ପାଦେ କରୁଅଛି ଅଳି ବିରଜା ପୁରାଣ କଥା ଲେଖିବାର ପାଇଁ ଚିତ୍ତ ବଳାଇଛି ନାଥ କିଛି ନ ଜାଣଇ ସୁଦୟା ବହିଣ ମୋର କଣ୍ଠେ ବସିଥିବୁ ନ ଆସିବା ପଦମାନ କହିଦେଉଥିବୁ ତୋର ଶ୍ରୀଚରଣ ତଳେ ରହୁ ସଦା ମନ ଡାକେ ଦାସ ସୂର୍ଯ୍ୟ ଉଦ୍ଧାରିବ ଗଜାନନ ଶ୍ରୀ ଶ୍ରୀ ବିରଜାସ୍ତବ ନମସ୍ତେ ବିରଜା ମାଗୋ ନମୋ ନାରାୟଣୀ ନମସ୍ତେ ବିରଜା ମାଗୋ ସଂକଟ ତାରିଣୀ ନମସ୍ତେ ବିରାଜ ମାଗୋ ତ୍ରିଶୂଳ ଧାରିଣୀ ନମସ୍ତେ ବିରଜା ମାଗୋ ମହିଷାମର୍ଦିନୀ ନମସ୍ତେ ବିରଜା ମାଗୋ ଚମ୍ପକ ବାସିନୀ ନମସ୍ତେ ବିରଜା ମାଗୋ ବିନ୍ଧ୍ୟ ବିଳାସିନୀ ନମସ୍ତେ ବିରଜା ମାଗୋ
ପାତକ ନାଶିନୀ ନମସ୍ତେ ବିରଜା ମାଗୋ ତ୍ରିତାପହାରିଣୀ ନମସ୍ତେ ବିରଜା ମାଗୋ ସୁଖ ପ୍ରଦାୟିନୀ ନମସ୍ତେ ବିରଜା ମାଗୋ ପ୍ରଳୟ ରୂପିଣୀ ନମସ୍ତେ ବିରଜା ମାଗୋ ଜଗତ ଜନନୀ ନମସ୍ତେ ବିରଜା ମାଗୋ ଦୁଷ୍ଟ ବିନାଶିନୀ ନମସ୍ତେ ବିରଜା ମାଗୋ ଶକ୍ତି ପ୍ରଦାୟିନୀ ନମସ୍ତେ ବିରଜା ମାଗୋ ସଙ୍କଟ ମୋଚନୀ ନମସ୍ତେ ବିରଜା ମାଗୋ ବିଘ୍ନ ବିନାଶିନୀ ନମସ୍ତେ ବିରଜା ମାଗୋ ପରମ ବୈଷ୍ଣବୀ ନମସ୍ତେ ବିରଜା ମାଗୋ ଶତ୍ରୁ ସଂହାରିଣୀ ନମସ୍ତେ ବିରଜା ମାଗୋ ତ୍ରିପୁର ଜନନୀ ଦୟା ବହି ଦୟାମୟୀ ଘେନ ମାଦୟିନୀ ଅଧମ କ୍ଷମ ମୋହି ଅବୋଧ ଜ୍ଞାନୀ ଅଜ୍ଞାନ ଅନ୍ଧାରେ ତୁହି ଜ୍ଞାନର ଝଲକ ତୋର ନାମ ଧରି ଅନ୍ଧ ଲଭଇ ଆଲୋକ ତୋର ନାମ ଗୋଟି ଯେ ହୋ ନୀତି ଭଜୁଥାଇ କିଛି ବିପଦ କେବେ ତାହାର ନଥାଇ ମୁହିଁ ଅରକ୍ଷିତ ଆଶ୍ରା ତୋର ଶ୍ରୀପୟର ତୋର ଶ୍ରୀଚରଣେ ମଥା ଥାଉ ନିରନ୍ତର ଯାଜନଗ୍ରଠାରେ ମାତ ଅଛୁ ବିଜେ ହୋଇ ତୋହର ମହିମା ମାତ କେ ପାରିବ କହି 14 ବ୍ରହ୍ମାଣ୍ଡେ ତୋର ମହିମା ବିଖ୍ୟାତ ଅଭୟଦାୟିନୀ ସଦା ପାଳୁଛୁ ଜଗତ ଯେତେବେଳେ ଯାହା ମାତ କରୁଥିବି ଇଚ୍ଛା ତୋର ଦୟା ବଳେ ପୂର୍ଣ୍ଣ ହେଉ ମନ ବାଞ୍ଛା ବିପଦ ଭଞ୍ଜନେ ମାତ ବାରେ ଦୟା କର ମହାବିପଦରୁ ମାତ ତୁହି ରକ୍ଷା କର ତୋର ଶ୍ରୀଚରଣେ ମାତ କରୁଛି ଦୟିନୀ ଦୟା କର ଦୟାମୟୀ କରୁଣା ଦାୟିନୀ ଅଧମ ଜନରେ ମାତ ବାରେ ଦୟା କର ତୋହର ମହିମା ଗାଥା ନିଜେ ତୁ ବିସ୍ତାର ତୋର ନାମ ଧରି ମାଗୋ ବାବାଜୀ ଭିକାରୀ ଭବ ଭୟ ବନ୍ଧନରୁ ହୋଇଗଲେ ପାରି ତୋର ନାମ ଧରି ମାଗୋ ଯଜାତି କେଶରୀ କିରତି ଧ୍ୱଜା ଉଡ଼ାଇ ଦେଲେ କେରି କେରି ତୋର ଶ୍ରୀଚରଣେ ମାତ ଗଲି ମୁଁ ଶରଣ ଶରଣ ରକ୍ଷଣୀ ମାତ କର ପରିତ୍ରାଣ ମୋର ନମସ୍କାର ମାତ ପୂରଣ କରିବୁ ସୁଦୟା ବହିଣ ବାରେ
ଅରକ୍ଷିତ ଜନ ବାରେ ରକ୍ଷା କର। ତୋର ନାମେ ମାତ କେବେ ନ ଲାଗୁ କଳଙ୍କ, ନାମ ଘୋଷୁଥିବି ମାତ ତୋ କାଳ କାଳକୁ। ତୋର ଶ୍ରୀଚରଣେ ସଦା ରହିଥାଉ ମତି, ଦିନ ସୂର୍ଯ୍ୟମଣି ବାଢ଼େ ତୋ ପାଦେ ପ୍ରଣତି। ଶ୍ରୀ ଶ୍ରୀ ବିରଜା ସ୍ତୁତି। ନମସ୍ତୁତେ ମହାମାୟୀ ମହାଶକ୍ତି ନାରାୟଣୀ, ଷୋଳଲାଙ୍ଗୁଳ ସହସ୍ତେ ବିରଜାଇ ନମସ୍ତୁତେ। ନମସ୍ତୁତେ ସିଂହାରୂଢ଼େ ଅରୂପା ରୂପ ଭବାନୀ, ଜଗତ୍ସ୍ଥିତେ ଜଗନ୍ମାତ ବିରଜାଇ ନମସ୍ତୁତେ। ନମସ୍ତୁତେ ମହାଦେବୀ ବିନ୍ଧ୍ୟଗିରି ବିଳାସିନୀ, ଚମ୍ପକ ବନବାସିନୀ ବିରଜାଇ ନମସ୍ତୁତେ। ନମସ୍ତୁତେ ମହାମାୟୀ ସିଦ୍ଧି ବୁଦ୍ଧି ପ୍ରଦାୟିନୀ, ଗତିର୍ମୁକ୍ତି କ୍ଷମାରୂପେ ବିରଜାଇ ନମସ୍ତୁତେ। ନମସ୍ତୁତେ ମହାକାଳୀ ମହାପ୍ରଳୟ ରୂପିଣୀ, ଚଣ୍ଡୀ ଚଣ୍ଡୀ ମହାଚଣ୍ଡୀ ବିରଜାଇ ନମସ୍ତୁତେ। ଅଗ୍ନିରୂପା ଯୋଗରୂପା ଯୋଗଜା ଯୋଗରୂପିଣୀ, ଅରୂପା ସ୍ୱରୂପା ଦେବୀ ବିରଜାଇ ନମସ୍ତୁତେ। ଶୁଭଶକ୍ତି ପ୍ରଦାୟିନୀ ବରଦା ବରଦାୟିନୀ, ଶୁଭ ଶୁଭ୍ରା ପରିହିତା ବିରଜାଇ ନମସ୍ତୁତେ। ଯୋଗିନୀ ଗଣବନ୍ଦିତା ଯୋଗେଶ୍ୱରୀ ଜଗଧାତ୍ରୀ, କାଳିକା କରାଳି କାଳୀ ବିରଜାଇ ନମସ୍ତୁତେ। ଦୁର୍ଗେ ଦୁର୍ଗ ବିନାଶିନୀ ଦୁର୍ଗତି ଗତି ନାଦାୟିନୀ, ଦିବ୍ୟ ରୂପା ଦୁଇ ଭୁଜା ବିରଜାଇ ନମସ୍ତୁତେ। ମଙ୍ଗଳା ମଙ୍ଗଳା ହସ୍ତ୍ରୀ ମଙ୍ଗଳାକ୍ଷୀ ମହାମାୟା, ମହାସତୀ ମହାଧୃତି ବିରଜାଇ ନମସ୍ତୁତେ। ସତ୍ୟ ଶାନ୍ତି ସରସ୍ୱତୀ ଭଗବତୀ ଯୋଗମାୟା, ଯୋଗୀନ୍ଦ୍ର ଗଣବନ୍ଦିକା ବିରାଜଇ ନମସ୍ତୁତେ। ମହାବିଘ୍ନ ବିନାଶିନୀ ମହାପାତକ ନାଶିନୀ, ମନ୍ତ୍ରମୁଗ୍ଧା ସଦା ଦେବୀ ବିରଜାଇ ନମସ୍ତୁତେ। ସର୍ବଦୁଃଖ ବିନାଶିନୀ ସୁଖଦା ସୁଖଦାୟିନୀ, ପାପତାପ ବିନାଶିନୀ ବିରଜାଇ ନମସ୍ତୁତେ। ମହିଷାସୁରମର୍ଧିନୀ ଅଜନୀ ଯୋଗ ସମ୍ଭୂତା, ଜ୍ୟୋତିର୍ମୟୀ ମହାଜ୍ୟୋତି ବିରଜାଇ ନମସ୍ତୁତେ। ଧନୁର୍ଧାରୀ ମହାଶକ୍ତି ଗଦା ପଦ୍ମ ସୁଶୋଭିତେ, ପ୍ରବଳ ମହିଷ ପୃଷ୍ଠେ ବିରଜାଇ ନମସ୍ତୁତେ। ଶିବଶକ୍ତି ଗଣପତି ଚନ୍ଦ୍ରମା ଚୂଡ଼ାଧାରିଣୀ, ପାଣି ସମ୍ରାଟ ସୁଶୋଭିତେ ବିରଜାଇ ନମସ୍ତୁତେ। ଭୁବନ ବନ୍ଦିନୀ ମାତ ତ୍ରିଭୁବନ ବାସକାରୀ, ରଥାରୂଢ଼େ ବିଜୟିନୀ ବିରଜାଇ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟା ଶକ୍ତି ସନାତନୀ, ଅନନ୍ତ ବଳଦାୟିନୀ ବିରଜାଇ ନମସ୍ତୁତେ। କୋଟି ରବି ସମପ୍ରଭା ଭବଗତି ଭଗବତୀ, ବନ୍ଦେ ଶ୍ରୀଚରଣାରବିନ୍ଦ ବିରଜାଇ ନମସ୍ତୁତେ। ମହାପ୍ରଳୟରେ ବିରଜା ମଣ୍ଡଳ ପ୍ରସଙ୍ଗ। ଶୁଣନ୍ତୁ ବସୁଜ୍ଞାନର ଦେଇ ମନ କର୍ଣ୍ଣ, ବିରଜା ଦେବୀ ପୁରାଣ ଅପୂର୍ବ ଆଖ୍ୟାନ। ଯାହା ଶ୍ରବଣେ ପଠନେ ଦୁଃଖ ଦୂର ହୁଏ, ଜାନାମ ସ୍ମରଣେ ସର୍ବ ପାପ ନାଶ ଯାଏ। ଯେଉଁ ମା ରଖିଥାଏ ବୁଡ଼ିବାର ଭେଳା, ଯେଉଁ ମା ରଖିଥାଏ କାଟିବାର ଗଳା, ସେହି ମା ବିରଜା ଦେବୀ ବିନ୍ଧ୍ୟ ବିଳାସିନୀ, ଷୋଳ ଲାଙ୍ଗୁଳ ଧାରିଣୀ ମହିଷା ମର୍ଦିନୀ। ଯାହାର ଆଶିଷେ ଭବ ଭୟ ନ ଲାଗଇ, ଯାର ଦୟା ବଳେ ଯମ ଦଣ୍ଡ ନ ବାଧଇ।
ଯାର ଦୟା ବଳେ ସର୍ବ ବ୍ୟାଧି ହୁଏ ଦୂର, ଯାର ଦୟା ବଳେ ପଙ୍ଗୁ ଗିରି ଲଙ୍ଘି ଯାଏ, ଯାର ଦୟା ବଳେ ସର୍ବ ବ୍ୟାଧି ଦୂର ହୁଏ, ଯାହାର ମହିମା ସୁର ନରେ ଅଗୋଚର, ଯାହାର କୀରତି ଘୋଷେ ବିଶ୍ୱ ଚରାଚର, ସେହି ଶକ୍ତି ମହିମା ବିରଜାଙ୍କ କଥା, ଶ୍ରବଣ ମାତ୍ରକେ ମନୁ ହରି ନିଏ ବ୍ୟଥା, ଜୟ ମା ବିରଜା ତୁଣ୍ଡେ ଯେ ନର ଧରଇ, ଯଶ କୀର୍ତ୍ତି ଲଭିଥାଏ ସଦା ଏହି ମହି, ଯେଉଁ ଜନ ମା ପାଦେ ରଖିଥାଏ ଲୟ, ଏ ମହି ମଣ୍ଡଳେ ତାର ନାହିଁ ତିଳେ ଭୟ, ସେହି ବିରଜା ମହିମା ଜନମାନସରେ, ପ୍ରଚାରିବି କିଞ୍ଚିତରେ ଭାଳଇ ଚିତ୍ତରେ, ଜୟ ମା ବିରଜା ବାରେ କରୁଣା କରିବୁ, ନ ଆସିବା ପଦ କଣ୍ଠେ ବସି କହିଦେବୁ, ତୋହରି ଆଶିଷ ବଳେ ମହିମା ତୋହର, ଗୀତ ଛନ୍ଦେ ପ୍ରକାଶିବି ଭକତ ହିତର, ଶୁଣ ସାଧୁ ଜନ ଏହି ଅପୂର୍ବ ଭାରତୀ, ମହାଶକ୍ତି ବିରଜାଙ୍କ ମହିମା କୀରତି, ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଜାଣ, 4 କୋଟି ଯୁଗ ବୋଲି ରହିଛି ପ୍ରମାଣ, ଜନ୍ମ ମୃତ୍ୟୁ ଚିର ସତ୍ୟ ନୁହଁ ଖଣ୍ଡନ, ଚରାଚର ଜୀବ ସର୍ବ ମୃତ୍ୟୁର ଅଧୀନ, ସ୍ଥାବର ଜଙ୍ଗମ କୀଟ ଆଦି 4 ଖାନି, ଜନମିଲେ ମୃତ୍ୟୁ ନିଶ୍ଚେ ଧ୍ରୁବ ସତ୍ୟବାଣୀ, ଦେବଦାନବ ମାନବ ଏ ମହି ମଣ୍ଡଳେ, ଜନମିଲ ଭଇ ମୃତ୍ୟୁ ଦିନେ କାଳ ବଳେ, ଜନ୍ମ କାଳେ ବି ଯାହା ଲେଖିଲା କପାଳେ, ଭୋଗ କରେ ପ୍ରାଣୀ ତାହା ଏ ମହି ମଣ୍ଡଳେ, ସୁଖ ଦୁଃଖ ରୋଗ ଶୋକ ଗୋଟି ଗୋଟି କରି, କପାଳ ଲିଖନ ଆନ କେ ପାରିବ କରି, ଯେତେ ଦିନ ଭୋଗା ଭୋଗ ଯେବେ ସରିଯାଏ, କାଳ ବଳେ ଆତ୍ମା ଘଟ ଛାଡ଼ି ନ ପଳାଏ, ଗୋଟିଏ ଜନମ ଶେଷ ହୋଇଯାଏ ତହିଁ, କର୍ମ ନେଇ ଜୀବ ନୂଆ ଘଟକୁ ଲୋଡ଼ଇ, ସେହି ଭାବେ ଯୁଗର ଯେ ଅଛଇ ଆୟୁଷ, ଆୟୁଷେ ସେ ସେହି ଯୁଗ ହୁଇ ବିନାଶ, 4 ଯୁଗ ମଧ୍ୟେ ସତ୍ୟ ଶ୍ରେଷ୍ଠରେ ପ୍ରମାଣ, ଦ୍ୱିତୀୟ ତ୍ରେତୟା ତ୍ରୟେ ଦ୍ୱାପରଟି ପୁଣ, ଚତୁର୍ଥରେ କଳି ଯୁଗ ଶାସ୍ତ୍ର ଅଛି କହି, ଏହି ଭାବେ 4 ଯୁଗ ଯାଉଅଛି ବହି, 17,28,000 ବରଷ, ସତ୍ୟ ଯୁଗର ସିନା ଅଟଇ ଯେ ଆୟୁଷ, 12,96,000 ବରଷ, ତ୍ରେତୟା ଯୁଗ ଆୟୁଷ ଭୋଗଇ ଅବଶ୍ୟ, 8,64,000 ବର୍ଷ ଯେ ଦ୍ୱାପର, ମହିମଣ୍ଡଳରେ ଭୋଗ କରେ ନିରନ୍ତର, 4,32,000 ଯେ ବରଷ, କଳି ଯୁଗ ଭୋଗ ହୁଏ ମହିରେ ଅବଶ୍ୟ, ସୁକର୍ମ କରିଲେ ପ୍ରାଣୀ ଦୀର୍ଘାୟୁ ହୁଅଇ, ଅପକର୍ମ ବଳେ ଆୟୁ
ଆପେ କ୍ଷୟ ହୋଇ ଅକାଳ ମରଣ ଜୀବ ଅଚିରେ ଲୋଭଇ। ଆୟୁଷ ଥିଲେ ବି ପ୍ରାଣୀ ଅବଶ୍ୟ ମରଇ। ଯୁଗ ଅବସାନେ ଧରା ପ୍ରଳୟ ଜଳରେ ନଦୀ ସଇ ମହିନ କାହିଁ ମହାଜଳ ଧୀରେ। ନାଶ ଯାନ୍ତି ମହାପାପୀ ସେ ଭବ ଜଳରେ। ସାଧୁ ସନ୍ଥ ଧର୍ମବନ୍ତ ଭକତ ଜନରେ। ମହାବାହୁ ମହାଶକ୍ତି ଉଦ୍ଧାରି ଧରନ୍ତି। ଧର୍ମ ବଳେ ବଳି ଯେହୁ ସେହି ତରି ଯାଆନ୍ତି। ମହାପ୍ରଳୟ ଜଳରେ ବିରଜା ମଣ୍ଡଳ। ନ ହୋଇ ସେ ଜଳାର୍ଣ୍ଣବ ଅଛି କାଳ କାଳ। ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗେ ଯୁଗେ। ବିରଜା ମଣ୍ଡଳ ବିରାଜଇ ମହି ଭାଗେ। ମହାଦେବୀ ବିରଜା ସେ ଭକତ ଜନରେ। ଆଶ୍ରୟ ଦିଅଇ ମାତ ନିଜ ମଣ୍ଡଳରେ। ମହାପ୍ରଳୟରେ କେବେ ନ ହୋଇଲିନ। ପ୍ରାଚୀନ ଶାସ୍ତ୍ରରେ ତାହା ହୋଇଛି ପ୍ରମାଣ। ପ୍ରଳୟ ଜଳରେ ମେଦ ମେଦିନୀର ଠାବ। ପ୍ରତିଷ୍ଠା କରିଲେ ଯେବେ ପ୍ରଭୁ ବ୍ରହ୍ମଦେବ। ଯଜ୍ଞାନଳ ମଧ୍ୟ ଦେବୀ ଜାତ ଯେ ହୋଇଲେ। ଯୁଗ ପ୍ରାରମ୍ଭରୁ ମହାଦେବୀ ବୋଲାଇଲେ। ଯୁଗ ଶ୍ରେଷ୍ଠ ସତ୍ୟ ଲୋକେ ବିରଜା ଦର୍ଶନ। ତ୍ରେତୟାରେ ରାମଚନ୍ଦ୍ର ବନକୁ ଗମନ। ବିନ୍ଧ୍ୟଗିରି ସମୀପରେ ମୁନି ତପୋବନ। ଅଯୋଧ୍ୟା ରାଜନ କଲେ ବିରଜା ଦର୍ଶନ। ଅଗସ୍ତ୍ୟ ମହର୍ଷି ବିନ୍ଧ୍ୟ ଗର୍ବ ଚୂର୍ଣ୍ଣ ପାଇ। ବିରଜା ମଣ୍ଡଳେ ନିଜେ ଆସିଲେ କଧାଇ। ରାମାୟଣ ଯୁଗରେ ବାରତା ଅଟଇ। ଆଦ୍ୟ ମହାଦେବୀ ସିନା ବିରଜା ବୋলাই। ଦ୍ୱାପରେ ପାଣ୍ଡବ ପଞ୍ଚ ଭ୍ରାତ ଜ୍ଞାତରେ। ଦ୍ୱାଦଶ ବରଷ ଭ୍ରମୁ ଥିଲେ ସେବନରେ। ବୈତରଣୀ ସ୍ନାନ ପୁଣି ବିରଜା ଦର୍ଶନ। ବନ ପର୍ବ ମଧ୍ୟେ ତାର ରହିଛି ପ୍ରମାଣ। ଚାରି ଯୁଗ ମଧ୍ୟେ ଦେବୀ ଛନ୍ତି ବିଜେ ହୋଇ। ଯୁଗ ପ୍ରାରମ୍ଭରୁ ଆଦ୍ୟା ଶକତି ବୋলাই। ଯୁଗେ ଯୁଗେ ବିରଜାଙ୍କ ଉଡ଼ୁଅଛି ଧ୍ୱଜା। ଚାରି ଯୁଗେ ମହାମାଇ ପାଉଅଛି ପୂଜା। ଭକତ ବତ୍ସଳା ମାତ ଆଦ୍ୟ ସନାତନୀ। ପରମ ବୈଷ୍ଣବୀ ମାତ ଜଗତ ଜନନୀ। ଆଶ୍ରିତ ଜନରେ ଯେବେ ବିପଦ ଆସଇ। ବିପଦ ନାଶିନୀ ମାତ ନିଅଇ କୋଳାଇ। କଳି ଯୁଗେ ମହିଷିନା ସାତ ମହି ଦୀପ। ସାତ ଗୋଟି ନାମରେ ସେ ହୋଇଅଛି ଖ୍ୟାତ। ଜମ୍ବୁ ଦ୍ୱୀପ ଲାକ୍ଷା ଦ୍ୱୀପ ପୁଣି ମାଳ ଦ୍ୱୀପ। ଶାଳମଳି ସାଗର ମେରୁ ଦ୍ୱୀପ କୁଶ ଦ୍ୱୀପ। ଏହି ସାତ ଦ୍ୱୀପ ମଧ୍ୟେ ଜମ୍ବୁ ଯେ ବୃହତ। ଜମ୍ବୁ ଦ୍ୱୀପ ମଧ୍ୟେ ଶ୍ରେଷ୍ଠ ଅଟଇ ଭାରତ। ଆର୍ଯ୍ୟାବର୍ତ ଭାରତରେ ବିଜେ ଚାରି ଧାମ। ଯହିଁ ବିରାଜଇ ସଦା ସନାତନ ଧର୍ମ। ବିକଶଇ ଏ ଜଗତେ ଯେତେ ଧର୍ମମାନ। ସନାତନ ଧର୍ମ ସଙ୍ଗେ ନୁହେଁ କେ ସମାନ।
ସତ୍ୟ ସନାତନ ହିନ୍ଦୁ ଧର୍ମରେ ପ୍ରମାଣ। ଆଉ ଯେତେ ଅଛି ଧର୍ମ ବୋଲି ଗଣ। ମହାଧାମ ଚାରି ଗୋଟି ବିଜୟ ଭାରତେ। ତାହା ସମଧାମ କାହିଁ ଅଛି ଏ ଜଗତେ। ବଦ୍ରିକା ଧାମରେ ବିଜେ ପ୍ରଭୁ ବଦ୍ରୀନାଥ। ଦ୍ୱାରିକା ଧାମରେ ବିଜେ ସେ ଦ୍ୱାରିକାନାଥ। କାଶୀ ଧାମେ ବିଜେ କଲେ ପ୍ରଭୁ ବିଶ୍ୱନାଥ। ଶ୍ରୀ ପୁରୁଷୋତ୍ତମ ଧାମେ ବିଜେ ଜଗନ୍ନାଥ। ଏହି ଧାମ ଅଟେ ସିନା ଉତ୍କଳ ପ୍ରଦେଶ। ଯହିଁ ପୂର୍ଣ୍ଣ ପରମ ବ୍ରହ୍ମ ହେଲେ ପରକାଶ। ଜଗତର ନାଥ ଯହିଁ ଛନ୍ତି ବିଜେ ହୋଇ। ଚାରି ଧାମ ମଧ୍ୟେ ତାହା ଶ୍ରେଷ୍ଠରେ ବୋଲାଇ। ଚାରି ଗୋଟି କ୍ଷେତ୍ର ପୁଣି ବିଜେ ଉତ୍କଳରେ। ସେ କ୍ଷେତ୍ର ମହିମା ମୁଖେ କେବା ବର୍ଣ୍ଣି ପାରେ। ଶ୍ରୀ ଜଗନ୍ନାଥ ବିଜୟ ହେଲେ ଶ୍ରୀକ୍ଷେତ୍ର। ବିଜେ ଯହିଁ ଅଂଶୁମାଳି ନାମ ଅର୍କ କ୍ଷେତ୍ର। ପ୍ରଭୁ ହଳଧର ବିଜେ ହୋଇଲେ କଜହିଁ। ପବିତ୍ର ତୁଳସୀ କ୍ଷେତ୍ର ନାମରେ ବୋଲାଇ। ବିରଜା କ୍ଷେତ୍ରରେ ବିଜେ ମାତ ବିରଜାଇ। ମହାତୀର୍ଥ କ୍ଷେତ୍ର ବୋଲି ଶାସ୍ତ୍ର ଅଛି କହି। କ୍ଷେତ୍ରେଶ୍ୱରୀଙ୍କ ମହିମା କେ କହିପାରିବ। ସୁରନରେ ଅଗୋଚର ସଦା ରହିଥିବ। ତାହାର କରୁଣା ବଳେ କିଞ୍ଚିତ ମାତର। ଠିକେ ଠିକେ ବଖାଣିବି ଧ୍ୟାଇ ତାପୟର। ଜଗତ ଜନନୀ ମାଗୋ ସୁଦୟା କରିବୁ। ନ ଆସିବା ପଦ କଣ୍ଠେ ବସି କହିଦେବୁ। ଏତିକି ମିନତି ମାତ କରିବୁ ପୂରଣ। ଲୟ ରହିଥାଉ ସଦା ତୋର ଶ୍ରୀଚରଣ। ତୋର ଶ୍ରୀଚରଣ ତଳେ ଥାଉ ସଦା ମତି। କହେ ଦାସ ସୂର୍ଯ୍ୟ ମାତ ଦେବୁ ତୁ ମୁକତି। ବ୍ରହ୍ମାଙ୍କ ଦ୍ୱାରା ମେଦିନୀ ସ୍ଥାପନା ଓ ବିନ୍ଧ୍ୟଗିରି ଜନ୍ମ ପ୍ରସଙ୍ଗ। ଶୁଣୁଥିବେ ସୁଜ୍ଞାନର ହୋଇ ସାବଧାନ। ବିରଜା ପୁରାଣ ଏହି ଅପୂର୍ବ ବିଧାନ। ମହାପ୍ରଳୟ ଜଳରେ ମେଦିନୀ ସ୍ଥାପନ। ବିନ୍ଧ୍ୟଗିରି ଜନ୍ମର ଏ ଅପୂର୍ବ କଥନ। ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ। ବିଧି ନିର୍ଦ୍ଦେଶରେ ସଦା ହୋଇଥାଏ ଭୋଗ। ଯୁଗ ଅବସାନେ ମହା ପ୍ରଳୟର ଚଇ। ମହାଜଳେ ଡୁବିଥାଏ ସସାଗରା ମହି। ସେ ଜଳରେ ମ୍ଲେଚ୍ଛ ଯେତେ ହୁଅନ୍ତି ବିନାଶ। ତରି ଯାନ୍ତି ସାଧୁ ସନ୍ଥ ନ ଲାଗଇ କ୍ଲେଶ। ବିରଜା ମଣ୍ଡଳ ତାଙ୍କ ହୋଇ ନିବାସ। ଏ ମଣ୍ଡଳ ମହାଜଳେ ନ ହୁଏ ବିନାଶ। ଚାରି ଯୁଗ ମଧ୍ୟେ ଏହା ରହିଛି ସୁପତି। ଯହିଁ ନିଜେ ବିଜେ ଯୋଗ ମାୟା ଯୋଗ ଶକ୍ତି। ବିରଜା ମଣ୍ଡଳେ ନ ଲାଗଇ ଘୋର ଜଳ। ଆବର ଭାସଇ ଜଳେ ଏ ମହିମଣ୍ଡଳ। ସେବେଳେ ପରମ ବ୍ରହ୍ମ ଅନାଦି ପୁରୁଷ। ନିର୍ବିକାର ନିରାକାର ଅନନ୍ତ ଶେଷ। କ୍ଷୀରସାଗରରେ ପ୍ରଭୁ
ନିଦ୍ରାରେ ଅଚେତ ମାୟାଧର ମାୟାର କେ ଜାଣିବ ବା ଅନ୍ତ। ଘୋର ନିଦ୍ରାରେ ଅଚେତ ପ୍ରଭୁ ଆଦି ମୂଳ। ମେଦିନୀ ସ୍ଥାପନା ପାଇଁ ନଥାଏ ଆବିଳ। ନୂତନ ଯୁଗର ସୃଷ୍ଟି ସରଜନା ପାଇଁ ଆଦିମାତା ଯୋଗ ମାୟା ମନରେ ଭାଳଇ। ମହାନିଦ୍ରାରେ ନିମଗ୍ନ ପ୍ରଭୁ ଅଣାକାର। କି ଭାବେ ହୋଇବ ସୃଷ୍ଟି ନବକଳେବର। ଆଦିମାତା ଭାଳୁଛନ୍ତି ବିରସିତ ହୋଇ। ନୂତନ ସୃଷ୍ଟିର ଆଭା ବିକାଶିବା ପାଇଁ। ଯୋଗ ନିଦ୍ରାରେ ଅଚେତ ରହିଲେ ଗୋସାଇଁ। ସୃଷ୍ଟି ସରଜନା ପାଇଁ ତିଳେ ଦୋକା ନାହିଁ। ନିଦ୍ରା ନ ତେଜିଲେ ପ୍ରଭୁ କିଏ ବା ହୋଇବ। ପ୍ରଳୟ ପୟୋଧି ଜଳ ସର୍ବଦା ବହିବ। ଉପାୟ ଚିନ୍ତିଲେ ମନେ ଯେତେ ଆଦିମାତା। ନିଦ୍ରା ତେଜି ନ ଉଠିଲେ ଅନାଦି ବିଧାତା। ମହାଶକ୍ତି ମହାମାୟୀ ହୋଇଲେ ବିରସ। ମହାଚିନ୍ତା ନଳେ ମାତ ଲଭିଲେ କକ୍ଳେଶ। ସ୍ରଷ୍ଟା ଥାଇ ସୃଷ୍ଟି ଯେବେ ସର୍ଜନା ନହିବ। ମହାପ୍ରଳୟ ଜଳଧି ସର୍ବଦା ବହିବ। ଯୁଗ ଯୁଗ ଅବସାନେ ଯୁଗ ନ ସୃଜିବ ଯେବେ। ସ୍ରଷ୍ଟାର ମହତ୍ତ୍ୱ ବା ରହିବ କି ତେବେ। ମନେ ବହୁ ଚିନ୍ତା ବହି ଉପାୟ ପାଞ୍ଚିଲେ। ସେ ଉପାୟ ଯୋଗ ମାୟା ପୁଲକିତ ହେଲେ। ଘୋର ନିଦ୍ରାରେ ଅଚେତ ଅନାଦି ଠାକୁର। ସ୍ୱପ୍ନାବିଷ୍ଟେ ମହାଦେବୀ ରଚିଲେ ବିହାର। ଆଦ୍ୟାଶକ୍ତି ଆଦି ମାତା ହର୍ଷଚିତ୍ତ ହୋଇ। ସ୍ୱପ୍ନ ମୋହେ ବିହରିଲେ ଅନାଦି ଗୋସାଇଁ। ସ୍ୱପ୍ନ ବିମୋହିତ ପ୍ରଭୁ କରନ୍ତି ବିହାର। ସ୍ଖଳିତ ହୋଇଲା ବ୍ରହ୍ମ ତହୁଁ ନିରନ୍ତର। ଚକିତେ ଚମକି ବେଗେ ଅଖିଳ ମୂରତି। ତେଜି ମହାନିଦ୍ରା ତହୁଁ ଉଠିଲେ ତଡ଼ତି। ସ୍ୱହସ୍ତରେ ବ୍ରହ୍ମ ରେଣୁ କରିଲେ ଧାରଣ। ସେ ରେଣୁ ଅଙ୍ଗୁଷ୍ଠୀ ଛନ୍ଦ ମଧ୍ୟେ ବହେ ପୁଣ। ତିନି ଗୋଟି ଧାର ହୋଇ ରେଣୁ ଯେ ବହିଲା। ସତରଜତମ ନାମେ ତ୍ରିଗୁଣ ହୋଇଲା। ତ୍ରିଗୁଣରୁ ତିନି ମୂର୍ତ୍ତି ହୋଇଲେ ତ ଜାତ। ବ୍ରହ୍ମା ବିଷ୍ଣୁ ଶିବ ନାମ ହୋଇଲା ବିଖ୍ୟାତ। ରଜଗୁଣ ଧାରୀ ବ୍ରହ୍ମା ଜାତ ଯେ ହୋଇଲେ। ସତଗୁଣ ଧରି ବିଷ୍ଣୁ ଜନମ ଲଭିଲେ। ତମ ଗୁଣ ନେଇ ଶିବ ହୋଇଲେ ପ୍ରକାଶ। ନିର୍ବିକାର ନିରାକାର ବ୍ରହ୍ମର ସନ୍ଦେଶ। ମେଦିନୀ ସ୍ଥାପନା ସୃଷ୍ଟି ସରଜନା ପାଇଁ। ପରମ ବ୍ରହ୍ମ ବ୍ରହ୍ମ ଦେବେ ନିୟୋଜିଲେ ତହିଁ। ସୃଷ୍ଟି ପାଳନାରେ ବିଷ୍ଣୁ ଦେବ ବାଛି ନେଲେ। ପ୍ରଳୟ ସଂହାର କାର୍ଯ୍ୟ ଶିବେ ସମର୍ପିଲେ। ଏଭାବେ ସେ ବାଣ୍ଟି ଦେଲେ ଅଖିଳ ଗୋସାଇଁ। ଦେଖି ସନ୍ତୋଷ ଲଭିଲେ ଆଦ୍ୟାଶକ୍ତି ତହିଁ। ପ୍ରଳୟ ଜଳଧି ମଧ୍ୟେ କି ଭାବେ ମେଦିନୀ। ସ୍ଥାପନା ହୋଇବ ବ୍ରହ୍ମା ନ ପାରନ୍ତି ଜାଣି। ଉପାୟ ନ ପାଇ ତହୁଁ ଯୋଗରେ ବସିଲେ।
ଆଦିମୂଳ ପରମ ବ୍ରହ୍ମ ହୃଦୟରେ ଚିନ୍ତିଲେ ଅନ୍ତର୍ଯାମୀ ଅନ୍ତର୍ଗତ ବାରତାକୁ ଜାଣି ଜାତ କଲେ ନିଶ୍ୱାସରୁ ଦୁଇ ଶକ୍ତି ପୁଣି ମଧୁକୈଟଭ ନାମରେ ମହାଶକ୍ତି ଧାରି ଜନମି ମାଗିଲେ ଯୁଦ୍ଧେ ରେ କାର କରି ସେ ଶକ୍ତି ସହିତେ ବିଷ୍ଣୁ ଯୁଦ୍ଧ ଆରମ୍ଭିଲେ ବିଶ୍ୱରୂପ ଚିନ୍ତି ନିଜ করে বদ্ধ কলে সে দানব শরীরকু রোষ ভরে ধরি ফিঙ্গি দেলে নিজ করে সাত খণ্ড করি সাত খণ্ড সে শরীর সাত দ্বীপ জাণ সাত গোটি নামরে সে রহিছি প্রমাণ জম্বুদ্বীপ লাକ୍ଷାଦ୍ୱୀପ ପୂର୍ଣ୍ଣିମାଳ ଦୀପ ଶାଳମଳି ସାଗର ମେରୁ ଦୀପକୁ ସଦୀପ ସେ ଶରୀର ଖଣ୍ଡ ଖଣ୍ଡ ଜଳରେ ଭାସିଲା ଜଳ ଲହରୀରେ କେବେ ଆୟତ ନହିଲା ଅସ୍ଥିର ହୋଇଲା ଜାଣି ସେ ମେଦ ବ୍ରହ୍ମାଣ୍ଡ ବ୍ରହ୍ମଦଣ୍ଡ ତହୁଁ ବ୍ରହ୍ମା କଲେ ନିଖଣ୍ଡ ପଞ୍ଚଭୂତ ଆତ୍ମାକୁ ସେ ପାଞ୍ଚ ଭାଗ କରି ପଦକ ଭାଙ୍ଗିଲେ ବ୍ରହ୍ମ ଦଣ୍ଡ ଧରେ ଧରି ସେ ପବର ଅଗ୍ରଭାଗ ଧରି ନିଜ କରେ ଗଭୀର କରି ପୋତିଲେ ଜଳଧି ଭିତରେ ବ୍ରହ୍ମଦେବ ବ୍ରହ୍ମଦଣ୍ଡ ଆଗ ପବ ପୋତି ମେରୁଗିରି ନାମ ତାର ଦେଲେ କତଳତି ମେରୁଗିରି ପୋତି କଲେ ମେଦିନୀକୁ ସ୍ଥିର ଅସ୍ଥିର ହୋଇଲା ବାକି ଲହରୀ ଜଳର ଥଲ ଥଲ ଦଲ ଦଲ ହୋଇଲା ମେଦିନୀ ମହାଚିନ୍ତାରେ ପଡ଼ିଲେ ଦେଖି ପଦ୍ମଜନୀ ଓଙ୍କାର ଧ୍ୱନି ଉଚ୍ଚାରି ମହାମନ୍ତ୍ର ପଢ଼ି ତହିଁରେ ପୋତିଲେ ବ୍ରହ୍ମା ଲୋମ ଯୋଡ଼ି ଯୋଡ଼ି ନାଗଲୋକ ଠାରୁ ଶୂନ୍ୟ ଭୁବନ ପର୍ଯ୍ୟନ୍ତ ମେରୁ ପାବଛ ପାଇଲା ଲୋମ ଶିଖାନ୍ତ ପ୍ରଥମ ଲୋମ ଗୋଟି ସେ ପୋତିଲେ କଜାହା ରଖିଲେ ମନ୍ଦରଗିରି ବୋଲି ନାମ ତାହା ଦ୍ୱିତୀୟ ପୋତିଲେ ଯେଉଁ ଲୋମ ଅନୁପମ ପରିପାତ୍ର ବୋଲି ବ୍ରହ୍ମା ଦେଲେ ତାର ନାମ ତୃତୀୟରେ ବେଦ ବର ଯେ ଲୋମ ପୋତିଲେ ମହେନ୍ଦ୍ରଗିରି ବୋଲିଣ ନାମ ତାର ଦେଲେ ଚତୁର୍ଥେ ପୋତିଲେ ଯେଉଁ ଲୋମ ଆଣ୍ଟ କରି ସେ ଲୋମ ପଶ୍ଚିମ ଭାଗେ ନାମ ବିନ୍ଧ୍ୟଗିରି ମାଲ୍ୟବନ୍ତ ସୁପାରିଶ ହିମବନ୍ତ ତିନି ଏକ ସଙ୍ଗେ ପୋତିଲେ ତିନି ଲୋମ ଘେନି ଲୋମ ଯେ ପୋତିଲେ ତାହା ଦେଲା ଅଷ୍ଟଗିରି ଚାରି ଦିଗେ ଚାରି କୋଣେ ମେରୁକୁ ଆବୋରି ମହାଜଳଧି ଜଳରେ ସେ ମେଦ ମେଦିନୀ ଅସ୍ଥିର ହୋଇଲା ସ୍ଥିର ବ୍ରହ୍ମଦଣ୍ଡ ଘେନି ସ୍ଥିର ବ୍ରହ୍ମାଣ୍ଡ ହୋଇଲା ଦେଖି ବେଦ ବର ଯୋଡ଼ ହସ୍ତେ ପ୍ରଣମିଲେ ଅନାଦି ପୟର ସାତ ଖଣ୍ଡ ମେଦରେ ଯେ ମେଦିନୀ ହୋଇଲା ସାତ ମହାଦ୍ୱୀପରେ ସେ ବିଖ୍ୟାତ ହୋଇଲା ବ୍ରହ୍ମାଲୋମରୁ ଯେ ଅଷ୍ଟ ଗିରି ଜନମିଲେ ଚାରି ଭାଗେ ଚାରି ଦିଗେ ମେଦିନୀ ରଖିଲେ
ବ୍ରହ୍ମଦଣ୍ଡ ଗୋଟି ମେରୁ ପର୍ବତ ବୋଲାଇ ମଧ୍ୟସ୍ଥଳେ ରହି ସପ୍ତ ମେଦିନୀକୁ ନେଇ ବିଧାତାଲ ମୋରୁ ଯେଣୁ ମେରୁ ହେଲେ ଜାତ ବିରଜା ମଣ୍ଡଳେ ଖ୍ୟାତ ବିନ୍ଧ୍ୟ ପର୍ବତ ଜମ୍ବୁଦ୍ୱୀପ ମଧ୍ୟେ ସେହୁ ପଶ୍ଚିମ ଆବରି ସର୍ବଦା ହୋଇଲେ ବିଜେ ନାମ ବିନ୍ଧ୍ୟଗିରି ସାଧୁ ସୁଜ୍ଞାନର ମୋର ନ ଧରିବ ଦୋଷ ଠିକେ ବଖାଣିଲି ବିନ୍ଧ୍ୟ ଆତ୍ମପରକାଶ ମହାଦେବୀ ବିରଜାଙ୍କ ପାଦେ କରି ଧ୍ୟାନ ପ୍ରକାଶିଲି ବିନ୍ଧ୍ୟଗିରି ଜନମ କାରଣ ବିରଜା ଚରଣ ତଳେ ରହିଥାଉ ମତି ଦିନ ସୂର୍ଯ୍ୟ ମାଗେ ମାତ ଦିଅ ଗମୁକତି। ବ୍ରହ୍ମାଙ୍କର ଯଜ୍ଞ ଓ ବିରଜାଙ୍କ ଆବିର୍ଭାବ ଶୁଣୁଥିବେ ସାଧୁଜନ ହୋଇ ଧୀର ମତି ବିରଜା ପୁରାଣ ଏହି ଅପୂର୍ବ ଭାରତୀ ମେଦ ମେଦିନୀ ବ୍ରହ୍ମାଣ୍ଡ ହୋଇଲା ସ୍ଥିର ଜୀବ ସରଜନା ଚିନ୍ତା କଲେ ବେଦବର କି ଭାବେ ସୃଜିବେ ଜୀବ ନ ପାଇଲେ ପଥ ବୀର ସମନରେ ତହୁଁ ହେଲେ ସନ୍ତାପିତ ଅନାଦି ପରମ ପାଦେ ଲୟ ଲଗାଇଲେ ମୁଦ୍ରିତ ନୟନେ ଧ୍ୟାନେ ସ୍ତୁତି ଆରମ୍ଭିଲେ ଭୋଦେବ ପରମ ପିତା ପରମ କାରଣ ଅଧମ ସନ୍ତାନେ ବାରେ କର ପରିତ୍ରାଣ ତୁମରି ସୁଦୟା ବଳେ ଏ ମେଦ ବ୍ରହ୍ମାଣ୍ଡ ଅଥଳ ଜଳରେ ସ୍ଥିର ପାଇ ବ୍ରହ୍ମଦଣ୍ଡ ଶୂନ୍ୟ ବ୍ରହ୍ମାଣ୍ଡ ମଧ୍ୟରେ ଜୀବ ସରଜନା କି ଭାବେ ହୋଇବ ଦେବ ତୋ କରୁଣା ବିନା ନିମିତ୍ତ ମାତର ମୁହିଁ ତୋର ଦୟା ବଳେ ସୃଜି କି ପାରିବି ସୃଷ୍ଟି ଏ ମହିମଣ୍ଡଳେ ସ୍ଥାବର ଜଙ୍ଗମ କୀଟ ଆଦି ଚାରିଖାନେ ସୃଷ୍ଟି ବିକାଶ ନିମନ୍ତେ କରୁଛି ଦଇନି ତୁହି ନାଥ ଜଗନ୍ନାଥ ଅନାଦି କାରଣ ଅବୋଧ ସନ୍ତାନେ ଦେବ କର ପରିତ୍ରାଣ ତୋହ ବିନା ଶକ୍ତିହୀନ ମୋହିହୀନ ବଳ ସୁଦୟା କରନ୍ତୁ ବାରେ ଦେବ ଆଦି ମୂଳ ଏ ଭାବେ ଅନେକ ସ୍ତୁତି କଲେ ବେଦବର ସନ୍ତୋଷ ହୋଇଲେ ତାହା ଜାଣି ନିରାକାର ମହାଶୂନ୍ୟ ମଣ୍ଡଳରୁ ହେଲା ଶୂନ୍ୟବାଣୀ ସାବଧାନେ ଶୁଣ ବତ୍ସ ସୃଷ୍ଟିର କାରିଣୀ ମହାଶକ୍ତି ଆଦି ମାତା ଜନନୀ ତୁମ୍ଭରି ସେ ପାଦେ ଲଗାଅ ଲୟ ମାନେ ବୋଲ ମୋର ଯୋଗ ରୂପା ଯୋଗ ମାୟା ସୁଦୟା କରିଲେ ଜୀବ ସରଜନା ପଥ ପାଇବୁ ତୁ ଭଲେ ଏ ବାଣୀ ଶ୍ରବଣେ ତହୁଁ ବେଗେ ବେଦବର ପ୍ରଣମିଲେ ଶୂନ୍ୟ ପାଦେ ହୋଇନ ତ ଶିର ପଦ୍ମପାଣି ବ୍ରହ୍ମା ତହୁଁ ମନରେ ଭାଳଇ ପିତାଙ୍କୁ ସୁମରି ମାତା ମନ ଭୁଲିଲଇଁ ପିତା ମାତା ଶେଷରେ ପୁତ୍ର ସୁଖୀ ହୁଏ ପିତା ମାତା ଆଶିଷରେ ବିଘ୍ନ ଦୂର ହୁଏ ପିତୃକାର୍ଯ୍ୟ ସମାପନ କାରଣ ନିମନ୍ତେ ମାତାଙ୍କ କରୁଣା ବାରି
ସହାୟ ନିଶ୍ଚିନ୍ତେ। ମୁହିଁହୀନ ମତି ଜନନୀଙ୍କୁ ଯେନ ଲୋଡ଼ି ପିତୃକାର୍ଯ୍ୟ ସମାପନେ ଅଛି ଅଣ୍ଟା ଭିଡ଼ି। ନିଜକୁ ଧିକ୍କାରି ଧାତା ଧ୍ୟାନରେ ବସିଲେ ଆଦ୍ୟ ସନାତନେ ପଦ୍ମ ପାଦକୁ ସ୍ମରିଲେ। ନମସ୍ତୁତେ ମହାମାୟୀ ଆଦ୍ୟ ସନାତନେ ନମସ୍ତୁତେ ମହାମାୟୀ କରୁଣାଦାୟିନୀ। ନମସ୍ତୁତେ ମହାମାୟୀ ନମୋ ନାରାୟଣୀ। ନମସ୍ତୁତେ ମହାମାୟୀ ସଙ୍କଟ ତାରିଣୀ। ନମସ୍ତୁତେ ମହାମାୟୀ ବିଘ୍ନ ବିନାଶିନୀ। ନମସ୍ତୁତେ ମହାମାୟୀ ବିପଦ ଭଞ୍ଜନୀ। ନମସ୍ତୁତେ ମହାମାୟୀ ଅରକ୍ଷ ରକ୍ଷଣୀ। ନମସ୍ତୁତେ ମହାମାୟୀ ତ୍ରିତାପହାରିଣୀ। ନମସ୍ତୁତେ ମହାମାୟୀ ନମୋ ଆଦ୍ୟା ଶକ୍ତି। ନମସ୍ତୁତେ ମହାମାୟୀ ତୁହି ଗତି ମୁକ୍ତି। ଅବୋଧ ସନ୍ତାନେ ମାଗୋ କ୍ଷମ ଅପରାଧ ପିତୃକାର୍ଯ୍ୟ ସମାପନେ ନଦୀ ସଇ ପଥ। ଅଧମ ସନ୍ତାନେ ମାତ ବାରେ ଦୟା କର ଦର୍ଶନ ଦେଇ ମୋର ଚିତ୍ତ ଭିତହର। ଏଭାବେ ଅନେକ ସ୍ତୁତି କଲେ ବେଦପତି ସନ୍ତୋଷ ହୋଇଲେ ତହୁଁ ମାତ ଆଦ୍ୟା ଶକ୍ତି। ସନ୍ତାନ ବତ୍ସଳା ମାତ ରହି ନ ପାରିଲେ ବେଦବର ସମୀପରେ ଯାଇ ଉଭା ହେଲେ। କିମ୍ ପାଇଲେ ବତ୍ସ ତୁହି ଚିନ୍ତା କଲୁ ମୋତେ କିବା ଦୁଃଖ ଅଛି ବାବୁ କହିବୁ ତୁରିତେ। ମାତାଙ୍କ ବଚନେ ଦେବ ଉଠିଲେ ତଡ଼ତି ଜନନୀ ପାଦ ଯୁଗଳେ ବାଢ଼ିଲେ ପ୍ରଣତି। ପୁଣିବେନି କର ଯୋଡ଼ି କରନ୍ତି ମିନତି ସୁଦୟା ବହିଣ ମାତ ଶୁଣ ମୋ ଭାରତୀ। ପିତାଙ୍କ ଆଦେଶେ ମାତ ବ୍ରହ୍ମାଣ୍ଡ ସ୍ଥାପିଲି ମେଦ ବ୍ରହ୍ମାଣ୍ଡ ସ୍ଥିର ଦଣ୍ଡେ ସ୍ଥିର କଲି। ସେ ବ୍ରହ୍ମାଣ୍ଡେ ପିଣ୍ଡ ଜୀବ ସରଜନା ପାଇଁ ପିତାଙ୍କ ଆଦେଶ ମାତ ଅବଜ୍ଞାନ ହୋଇ। ଜୀବ ସରଳ ନା ହେବେ ଜୀବ ସରଜନା ହେବେ କେମନ୍ତେ ମହିରେ। ବୁଦ୍ଧି ନ ଆସଇ ମାତ କହିଲେ ଛାମୁରେ। ଅବୋଧ ସନ୍ତାନେ ମାତ ବାରେ ଦୟା କର ପିତୃ ଆଜ୍ଞା ପାଳନରେ କରୁଣା ତୋହର। ତୋ କରୁଣା ବିନା ମାତ ନ ପାରିବି ମୁହିଁ ତେଣୁ ସୁମରଣା ମାତ ତତେ କରିଲହିଁ। ଗୋଟି ଗୋଟି କରି ଯେବେ ଦେବ ତୁ ବତାଇ ତୋର ଆଜ୍ଞା ମତେ କାର୍ଯ୍ୟ କରିବି ଗୋ ମୁହିଁ। ବ୍ରହ୍ମାଙ୍କ ବଚନ ଶୁଣି ଦେବୀ ମହାମାୟୀ ବୋଲନ୍ତି ବଚନ ଶୁଣ ପୁତ୍ରମଣି ତୁହି। ସୃଷ୍ଟି ସରଜନା ଜୀବ ଜଗତ କଳ୍ପନା ସବୁରି ମୂଳରେ ଆଦି ମୂଳ ବ୍ରହ୍ମ ସିନା। ତାହାର କାରଣ ବାବୁ କହୁଛି ବୁଝାଇ ସୃଷ୍ଟି ତତ୍ତ୍ୱ କଥା ଏହି ଶୁଣ ମନ ଦେଇ। ଅନାଦି ପରମ ତତ୍ତ୍ୱ ସୃଷ୍ଟିକର୍ତ୍ତା ବ୍ରହ୍ମା ଧର୍ମ ଦିବ୍ୟ ଚିନ୍ତା ଉତ୍ତପତିର ଉପମା। ଯାହାଙ୍କ ଦୟାରୁ ସୃଷ୍ଟି ହୋଇଅଛ ତୁମ୍ଭେ ସେହି ନିର୍ମାଣର ସଂଜ୍ଞା ଆନ ନୁହେଁ କେବେ। ନିର୍ବିକାର ନିରାକାର
परमात्मा से ही सृष्टि निर्माणर शक्ति ब्रह्मारे बोलाई। एही शक्ति महाशक्ति नामे दुई बाहु नाम एबे कहुअछि तहु। गोटिए संकल्प शक्ति आन परमाणु एहांको कारण बाबू कहुअछि तेणु। संकल्प शक्ति रे सचेतन जे संभव एणु स्रष्टा ब्रह्मांकर पुत्री बोली भाव। परमाणु शक्ति स्थल क्रियाशील हेला एही शक्ति स्रष्टांकर पत्नी बोलाइला। एही पत्नी महालक्ष्मी महासरस्वती गायत्री सावित्री बोली पंडित बोलती। स्रष्टा शक्ति स्फुरण रे मुहि आदि शक्ति महागायत्री सावित्री केहिबा कुहंती। निर्विकार ब्रह्मांकर स्फुरण जे शक्ति एथिरु जे दुई उत्स होइला उत्पत्ति। प्रथमटी जड़वा जीव आत्मा जान आन चैतन्य नामटी परमात्मा पूर्ण। जड़टी जे स्थूल भाव चैतन्य जे शून्य एही दुहे सरजिले नाम जार जीव। पृथ्वी आकाश जल अग्नि वायु जान पंचमहाभूत एही जड़र कारण। एही पंचमहाभूत शरीर होइला महाशून्य चैतन्य प्राणमय हेला। एही भावे जीव जात कहिली बुझाई। जिए स्रष्टा से ही सृष्टि आनके नहई। ताहांक आदेश तुम्भे निमित्त मातर कहिली बुझाई बाबू मोर बोल कर। धर्मर विचार भाव सदा सदाचार नीति नियम आचार धर्मर विचार सेही नीति धरी बाबू हुओ आगुसार। जीव सरजना पाई यज्ञ एक कर पवित्र कराओ आगे मेद मेदिनी। ताहा परे जीव चिंता कर पद्म जोनी। निराकार ब्रह्म पादे लय लगाइबू यज्ञ पुरुष भावरे मनरे स्थापिबू। सेही शून्य पाद पद्मे हव्य समर्पिबू। यज्ञ अन्ते अभीष्टर सुफल लभिबू। कर जोड़ी बोलुछंती तहु पद्म पाणी। कृतार्थ होइले मात तुम्भ बाणी शुणी। कि भावे होइब यज्ञ जानि न पारई। पवित्र मूर्तिका अबा रहिअछि काहीं। जेबे सुदया बहिल मात दयामयी। गोटी गोटी करी सर्व दिय गवताई। महाशक्ति बोलुछंती पश्चिम को जाओ। जहीं विंध्य पर्वत तहीं विजे हुओ। पवित्र भूमि जैसे ही अच्छी काल काल। महाप्रलय रे भूमि नुहे जलमय। सत्य त्रेतया द्वापर कଳି जुगे जुगे। सर्वदा रहिछि एही मही मही भागे। सेही ठारे यज्ञ कार्य करी आयोजन। अभीष्ट साधने बाबू
ହୁଅ আগমନ। ଏତେ ବୋଲି ମହାମାଇ ମୌନ ହୋଇଲେ, ବେନି କର ଯୋଡ଼ି ଦେବ ପାଦେ ପ୍ରଣମିଲେ। ଆସି ସବର ସୀମାତ ହେଲେ ଅନ୍ତର୍ଧ୍ୟାନ, ନିସ୍ତରିଲି ନିସ୍ତରିଲି ବ୍ରହ୍ମାଙ୍କ ବଚନ। ଓଙ୍କାର ଉଚ୍ଚାରି ଦେବ ଯୋଗରୁ ଉଠିଲେ, ମନ ମଧ୍ୟେ ପିତା ମାତା ସ୍ମରଣ କରିଲେ। ବେଗ ବେଗ ହୋଇ କଲେ ପଶ୍ଚିମେ ଗମନ, ଜୀବ ସରଜନା ପୁଣି ଯଜ୍ଞ ଆୟୋଜନ। ମନ ମଧ୍ୟେ ଚିନ୍ତି ବ୍ରହ୍ମା ଗଲେ ଆଗ ହୋଇ, ପଶ୍ଚିମେ ପ୍ରବେଶ ବିଜେ ବିନ୍ଧ୍ୟଗିରି ଜହିଁ। ସେ ମହିମଣ୍ଡଳ ଶୋଭା ଦେଖି ବେଦପତି, ହରଷିତ ଚିତ୍ତେ ତହୁଁ ମନରେ ଭାଳନ୍ତି। ଅତି ମନୋହର ଉପବନ ଏ ମଣ୍ଡଳ, ପବିତ୍ର ଆଦି ଭୂମି ଯେ ଅଟଇ ଏହି স্থଳ। ଜୟ ମା ବିରଜା।